ମାଳ ମାଳ ଯୋଜନା ଗରିବଙ୍କ ମୁଣ୍ଡ ଉପରେ ଚାଳ ନାହିଁ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗା ପଞ୍ଚାୟତର ଜୋତ ଗାଁରେ ପକ୍କା ଘର ଅପହଞ୍ଚ। ଇଏ ହେଉଛନ୍ତି ଶେଖ ଅହମ୍ମଦ ଅବୁ ବକର, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କ ପରିବାର। ମାତ୍ର ଏହି ଭଙ୍ଗା କୁଡ଼ିଆରେ କଟୁଛି ଦିନ, ଖରା ବର୍ଷା ସହି ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। କେବଳ ଶେଖ ଅହମ୍ମଦ ନୁହନ୍ତି, ଏହି ଶାଳଜଙ୍ଗା ପଞ୍ଚାୟତରେ ଏଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସହାୟତା ପାଇବାରୁ ବଞ୍ଚିତ। ଘର ଟିକକ ପାଇଁ ପିଓଙ୍କ ଠାରୁ ବ୍ଲକ ଅଫିସରେ ଗୁହାରି ଜଣାଇଛନ୍ତି, ମାତ୍ର ଏଯାଏଁ କୌଣସି ସହାୟତା ମିଳିନି। ସାର୍, ମୁଁ ଏ ଘର ଖଣ୍ଡିବା ପାଇଁ ବହୁତ ହଇରାଣ। ମୁଁ ବହୁତ ବ୍ଲକରେ ଚେୟାରମ୍ୟାନ୍ ପାଖକୁ ଗଲି, ଲିଖିତ ଆପକାରରେ ଦେଲି, ଆରେ ଆସି ଫଟୋ ଉଠାଇକିରି ନେଇଗଲେ, କିନ୍ତୁ ମୋର ଘର ଖଣ୍ଡେ ମିଳିଲା ନାହିଁ। ଆମେ ଚାରି ପରିବାର ଏ ଘରେ ରହୁଛୁ, ଡେଲି ମଜୁରୀରେ ମୁଁ କାମ କରୁଛି, ଆଉ ସେ ମଜୁରୀରେ ଘର ଚଳାଇବି ନା ଘର ଖଣ୍ଡେ କରିବି। ଯଦି ମୋତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତା ମୁଁ ବହୁତ ଉପକୃତ ହେନ୍ତି। ସେ ଭୋଟ ଦିନ ନେଲା ବେଳକୁ ନେଇ ଯାଉଛନ୍ତି, ଆମେ ଘର କରିଦେବୁ, ତମେ ଇଏ କରିଦେବୁ, ଆମର ଆଉ ଘର ଫର ଆଉ କିଛି କରୁନାହାନ୍ତି। ଆମେ ଆଉ ତାଙ୍କୁ କହିଲା ବେଳକୁ ହଁ ଦେବୁ, ଇଏ କରିବୁ, ଏମିତି ଇଏ କରିକିରି ବସ୍ ଆମକୁ ଆଉ ପଚାରୁନାହାନ୍ତି। ଭୋଟ ନେଲା ବେଳକୁ ପୁରା ଏକଦମ ପୁରା ହାଜୁର ହଜୁର ହେଇକି ଭୋଟ ଫୋଟ ନେଇ ଯାଉଛନ୍ତି, ଆଉ ଆମକୁ ଆଉ ଘର ଫର ଆଉ ମିଳୁନି। ମୂଲ ଲାଗିଲେ ଚୁଲି ଚଳେ, ଲଘୁଚାପ ବର୍ଷାରେ ଭାଙ୍ଗି ପଡ଼ିଛି ଶେଖ ଅହମ୍ମଦଙ୍କ ଘର, ମରାମତି ପାଇଁ ପାଖରେ ନାହିଁ ସମ୍ବଳ। ଏଭଳି ପରିସ୍ଥିତିରେ କେଉଁଠି ମୁଣ୍ଡ ଗୁଞ୍ଜିବେ, ଖରା ବର୍ଷାରେ ଏଭଳି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ଅନ୍ୟପଟେ 2018 ମସିହା ପରଠାରୁ ଆବେଦନ କରିଥିବା ହିତାଧିକାରୀଙ୍କୁ ଘର ମିଳିନି, ଆବାସ ଆସିଲେ ତାଙ୍କୁ ଘର ଦିଆଯିବ କହି କଥାକୁ ଏଡ଼ାଇ ଯାଇଛନ୍ତି ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା। ସରପଞ୍ଚ ଆସିଲା, ସେ କ'ଣ ଆରଇ ଆସିଲା, ସବୁ ଦେଖିକିରି ଚାଲିଗଲେ, କହିଲେ ହଉ ଆମେ କରିଦେବୁ। କାଇଁ କେଇ ମାସ ହେଲାଣି, କିଛି ଗୋଟାଏ ତାର କିଛି ଇଏ ନାହିଁ, ଏମିତି ଘଟଣା ସବୁ। ଆଉ ତାଙ୍କୁ ସରକାରୀ କର୍ମଚାରୀ ନିଜେ ଯାଇକି ଘରେ ପହଞ୍ଚିକି ଖବର ଦେବେ ଯେ ଆପଣ ଘର ପାଇବା ପାଇଁ ଯୋଗ୍ୟ, ଆପଣ ଆସନ୍ତୁ, ଘର ଦିଆଯିବ। ଯଦି ଏସି ସିସି ଲିଷ୍ଟରେ ନାଁ ଥିବ ଏବଂ ପାଇବା ପାଇଁ ସେ ମୁଁ ବାରମ୍ବାର କହୁଛି ଯୋଗ୍ୟ ହେଇଥିବେ, ତାଙ୍କୁ 100% ଘର ଦିଆଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଚିରା ଫଟା ପଲିଥିନ ପାଲଟିଛି ସାହା ଭରସା, କିନ୍ତୁ ଏମାନଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର, ଦାବି ପରେ ବି ଗୁହାରି ଶୁଣୁନି ପ୍ରଶାସନ। ବିକାଶର ଏହି ବାସ୍ତବ ଚିତ୍ର ଯୋଜନାର କ୍ରିୟାନ୍ୱୟନ ଉପରେ ସୃଷ୍ଟି କରିଛି ପ୍ରଶ୍ନଚିହ୍ନ। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।